ସୁନା ରୂପାର ଗନ୍ତାଘର ଏମାର ମଠ ବିରାଟ ଧନୀ ଷ୍ଟେଟ୍ ଲୋଭ ଲାଗିଛି ତାମିଲନାନୀକୁ କାଞ୍ଚି ଚୋର ଲୁଟେରା ବର୍ତ୍ତମାନ ଏଠି 100 ଫୁଟ ଖୋଳିକିରି ୟା ଗୁପ୍ତ କୋଠରୀ ଭିତରୁ ଗୁପ୍ତ ଧନ ଯାହା ତ ନେଲେଣି ନେଲେଣି ପୁଣି ବୋଧେ GPRS ରିପୋର୍ଟରେ ଏଇଟା ଥିବାରୁ ସେ ଲୁଟିବାକୁ ବ୍ୟବସ୍ଥାରେ ମାନେ ରହିଲେଣି। ନିର୍ମାଣକୁ ଆମେ ବିରୋଧ କରୁନୁ, ନିର୍ମାଣ ବିକାଶକୁ ସବୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ବିକାଶର ମାନେ ନୁହଁ ଯେ ବିନାଶ ଆଉ ହରି ଲୁଟୁ। ପୁଣି ଚର୍ଚ୍ଚାରେ ପୁରୀର ବିତ୍ତଶାଳୀ ଏମାର ମଠ। ନୂତନ ନିର୍ମାଣ ନାଁରେ ଖୋଳାଯାଉଛି ପ୍ରାୟ 50 ଫୁଟ ଗଭୀର ଗାତ। ପୂର୍ବରୁ ଏମାର ମଠରୁ ମିଳିଥିଲା ବିପୁଳ ପରିମାଣର ରୂପାଇଟା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ଠାବ ହୋଇଥିଲା ଚଟାଣ ଓ ସିଂହ ମୂର୍ତ୍ତି। 2021ର GPRS ରିପୋର୍ଟ ସାର୍ବଜନୀନ ନ କରି ମଠ ମାଟି ଖୋଳାକୁ ବିରୋଧ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଅଭିଯୋଗ, ଗୁପ୍ତଧନ ଲୁଚାଇବାକୁ ଚେଷ୍ଟା କରୁଛନ୍ତି କି ସରକାର? ପୁଣି ଚର୍ଚ୍ଚାରେ ପୁରୀର ବିତ୍ତଶାଳୀ ଏମାର ମଠ। ଶ୍ରୀମନ୍ଦିର ମେଘନାଥ ପାଚେରୀଠାରୁ 100 ମିଟର ପରିଧି ବାହାରେ ଆସୁଥିବା ଏମାର ମଠ ପରିସରରେ ନୂଆ ନିର୍ମାଣ କାମ ଆରମ୍ଭ ହୋଇଛି। ପ୍ରାୟ 50 ଫୁଟ ଗଭୀର ଗାତ ଖୋଳାଯାଉଛି, ଏହାକୁ ନେଇ ଉପୁଜିଛି ବିବାଦ। ପୂର୍ବରୁ ବିପୁଳ ପରିମାଣର ରୂପାଇଟା ବାହାରି ଚର୍ଚ୍ଚା ପରିସରକୁ ଆସିଥିଲା ଏମାର ମଠ। ପୁଣି ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ 2021 ଏଠାରୁ 2 ଐତିହ୍ୟ ସମ୍ପନ୍ନ ସିଂହ ମୂର୍ତ୍ତି ଓ ଚଟାଣ ଠାବ ହୋଇଥିଲା। ସେତେବେଳେ 4 ଦିନ ଧରି ଏଠାରେ କରାଯାଇଥିଲା GPRS। ପ୍ରାୟ 60,000 ବର୍ଗଫୁଟ ଅଞ୍ଚଳରେ ହୋଇଥିବା ଏହି GPRS ରିପୋର୍ଟକୁ ଚାପି ରଖିଛି OBCC। GPRS ରିପୋର୍ଟକୁ ସାର୍ବଜନୀନ ନକରି ପୁଣି ବଡ଼ ବଡ଼ ଗାତ ଖୋଳି ନୂତନ ନିର୍ମାଣ କରିବା ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ବୋଲି ଅଭିଯୋଗ ହୋଇଛି। ଏମାର ମଠ ମାଟି ତଳେ ଗୁପ୍ତଧନ ଥିବା କହୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସେ ରିପୋର୍ଟ 2 ବର୍ଷ ହେଲାଣି OBCC ଚାପି ରଖିବାର ଭିତ୍ତି ରହସ୍ୟ କ'ଣ? ଯେହେତୁ ଏଇଟା ପବ୍ଲିକ୍ ମନି ଖର୍ଚ୍ଚ ହୋଇଛି, ପ୍ରତିଟି ଓଡ଼ିଆ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ଜାଣିବାର ଅଧିକାର ଅଛି ଏମାର ମଠ ପଛପଟ ହେଉ ବା ଶ୍ରୀମନ୍ତ ଚତୁର୍ପାଶ୍ୱରେ କ'ଣ କ'ଣ ସବୁ ଥିଲା ଆଉ କ'ଣ କ'ଣ ଅଛି। ଏ ରିପୋର୍ଟ ସାର୍ବଜନୀନ ନ କରିବା ହିଁ ୟାଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ, କାରଣ ରିପୋର୍ଟ ସାର୍ବଜନୀନ ହୋଇଗଲେ କାଳେ ଜନସାଧାରଣଙ୍କ ଆକ୍ରୋଶ ବଢ଼ିବ, ସେଠି ଆଉ କୌଣସି ଖନନ କାର୍ଯ୍ୟ ବା କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବନି, ଯେଉଁଥିପାଇଁ କି OBCC ଅଧିକାରୀମାନେ ଏମାନେ ସେ ଜିନିଷଟାକୁ ଲୁଚେଇକି ରଖୁଛନ୍ତି। ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ, ତା ଅର୍ଥ ତଳେ ଯାହା ଥିବ ସର୍ଭେ ହେଇକି ଲୋକଙ୍କୁ ଜଣେଇ ଦିଆଯିବ। ତା ରିପୋର୍ଟ 2 ବର୍ଷ ହେଲା କ'ଣ ପାଇଁ ଖୁଲାସା କରାଗଲାନି, ଲୋକଙ୍କୁ ଦେଖାଯାଉନି? ଆପଣଙ୍କ ପାଖରେ ରିପୋର୍ଟ ଅଛି, ଗୁପ୍ତ ତଥ୍ୟ ଆମକୁ ମିଳୁଛି, 10-50 କୋଠରୀ ମାଟି ତଳେ ରହିଛି ମନ୍ଦିର ଚାରିପଟେ, ବିଶେଷ କରି ଏମାର ମଠରେ। ଏଇଠୁ 522 ରୂପାଇଟା ଜବତ ହେଇଥିଲା। କିଛି ଦିନ ତଳେ ଏଠି ସିଂହ ଐତିହ୍ୟ ମଧ୍ୟ ଜବତ ହେଇଛି, ଏବଂ ଆପଣମାନେ ଚଟାଳ ମଧ୍ୟ ଦେଖିଛନ୍ତି, ମାଟି ଗୋଡ଼ି ସବୁ ତାମିଲବାଲା ବୋହୁଛନ୍ତି, ସବୁ ଥାର୍ଡ ଫ୍ଲୋର ବୋଲି ଏମାନେ କହୁଛନ୍ତି। ଆମେ ଯେତେବେଳେ ପଚାରୁଛୁ କହୁଛନ୍ତି ଆମେ ଜାଣିନୁ, ସବୁ ଥାର୍ଡ ଫ୍ଲୋର ମାନେ ଭିକେ ପାଣ୍ଡିଆନ। ଚିନ୍ତା କରନ୍ତୁ କେଉଁଭଳି ଭାବରେ, ଯେମିତି କାଞ୍ଚିରୁ ଆମ ରାଜା ତାଙ୍କୁ ମାନେ ହରେଇକି ଆଣିଥିଲେ, ସେ ପ୍ରତିଶୋଧ ମାନେ ନେଉଛନ୍ତି ଭଳିଆ ମୋତେ କାହିଁକି ପୁରା ଲାଗୁଛି। ଏବଂ ଏଭଳି କାର୍ଯ୍ୟ କଲା ପୂର୍ବରୁ ସେ ଏଥର ସାବଧାନ ହେବା ଦରକାର ଯେ ଓଡ଼ିଆମାନେ ଏଥର ଉପାଡ଼ିକି ଫିଙ୍ଗିଦେବେ ତାମିଲକୁ। ମୁଁ ଭାବୁଛି ମୋତେ GPRS ରିପୋର୍ଟ ସେମାନେ ଜାଣିଛନ୍ତି ଯେ କିଛି ପୋତା ମାଲ ତା ଭିତରେ ଅଛି, ତା ଭିତରେ କିଛି ଗୁପ୍ତଧନ ଅଛି, ତାକୁ ନେଇଯିବା ଉଦ୍ଦେଶ୍ୟରେ ଏହି ଷଡ଼ଯନ୍ତ୍ର ଚାଲିଛି। ନହେଲେ ଯେତେ ଦେଖେଇଥାନ୍ତେ GPRS ସର୍ଭେ ହେଇଥିଲା ତା ଭିତରେ କ'ଣ ଅଛି, କାରଣ ଆଗରୁ ସିଂହମୂର୍ତ୍ତି ବାହାରିଛି, ଆଗରୁ ଚଟାଣ ବାହାରିଛି, ଅନେକ ପ୍ରାଚୀନ ଜିନିଷ ବାହାରିଛି, ରୂପାଇଟା ତା ଆଗରୁ ବାହାରିଛି, ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ତେଣୁ ଯେତେବେଳେ ତା ଭିତରୁ ନେଇଯିବା ଉଦ୍ଦେଶ୍ୟରେ କିଛି ଏଇଟା ପୋତା ହେଉଛି, ନହେଲେ ସାର୍ବଜନୀନ କରି ସେମାନେ ଜିନିଷର ସ୍ୱଚ୍ଛତା କାହିଁକି ନାହିଁ? GPRS ପାଇଁ ଗୁଜରାଟର ଗାନ୍ଧୀନଗର IIT 41 ଲକ୍ଷ ଟଙ୍କା ଦିଆଯାଇଥିଲା, କିନ୍ତୁ 2 ବର୍ଷ ହେଲା ରିପୋର୍ଟର ଦେଖା ନାହିଁ। ବିବାଦ ହେବା ପରେ OBCC ଅଧିକାରୀ ସଫେଇ ଦେଉଛନ୍ତି, GPRS ରିପୋର୍ଟରେ ସେଭଳି କିଛି ଗୁପ୍ତଧନ ଠାବ ଥିବା କୁହାଯାଇ ନାହିଁ। ଖନନ ଜାଗାରେ ଶ୍ରୀଜଗନ୍ନାଥ ରିସେପ୍ସନ୍ ସେଣ୍ଟର ଓ ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ କରାଯାଉଛି, ତେବେ ଏହି ପ୍ରସଙ୍ଗ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ନିଶ୍ଚିତ ଭାବରେ ଉଠିବା ଦରକାର ଯେ ଯଦି ଏତେ ବାହାରିଥିଲା, ନିଶ୍ଚିତ ଆହୁରି ତଳେ ଯଦି କିଛି ଗଚ୍ଛିତ ଅଛି ତା'ର ପରୀକ୍ଷଣ କରାଯାଇ କାର୍ଯ୍ୟ କରାଯାଉ। ନିଶ୍ଚିତ ଆପଣ ନିଶ୍ଚିତ 100% ଠିକ୍, ଆପଣଙ୍କ କଥାରେ ମୁଁ ସହମତି ପ୍ରକାଶ କରୁଛି। ଯେହେତୁ ଏତେ ପରିମାଣ ବାହାରିଛି ନିଶ୍ଚିତ ବାହାରିପାରେ, ନିଶ୍ଚିତ ଭାବରେ, କାରଣ ଯେହେତୁ ସେଠି କାର୍ଯ୍ୟ କରାଯିବ, ସେଠି କାର୍ଯ୍ୟ କରାଯିବ ମାନେ ନିର୍ମାଣ କାର୍ଯ୍ୟ କରାଯିବ ସବୁଦିନ ପାଇଁ, ନିଶ୍ଚିତ ଆମକୁ ସମସ୍ତଙ୍କୁ କ୍ଲିୟର କରିବା ଦରକାର ଯେ ସମସ୍ତଙ୍କୁ ଜନସାଧାରଣଙ୍କର ଯେ ୟା ଭିତରେ ଆମର GPRS ସିଷ୍ଟମ୍ ହେଇଥିଲା ଏବଂ ଏଥିରେ କିଛି ନାହିଁ, ତାପରେ ଆମେ କାର୍ଯ୍ୟ ଆରମ୍ଭ କରୁଛୁ। ବର୍ତ୍ତମାନ କିଛି କୌଣସି ପ୍ରକାର ରିପୋର୍ଟ ବାହାରିନି, ଏବଂ ଆମେ ମାନେ ଯାହା ଆମେ ଚେକ୍ କଲୁ ରିପୋର୍ଟ କୌଣସି ପ୍ରକାର ସେମିତି କିଛି କଦାରେ ବାହାରି ନଥିଲା, ତେଣୁ ନ ବାହାରିବା ପରେ ହିଁ ଆମେ ବର୍ତ୍ତମାନ ତାକୁ ଷ୍ଟେପ୍ ନେଇଛୁ। ଏଠାରେ ଆପଣଙ୍କର 2 AJRC ୱିଥ୍ ରଘୁନନ୍ଦନ ଲାଇବ୍ରେରୀ ମାନେ ସେଠି କରାଯାଉଛି, ଯେଉଁଟା ଆପଣଙ୍କର ସେଇ ପ୍ଲେସ୍ରେ ପ୍ରଶ୍ନ ଉଠୁଛି, GPRS ରିପୋର୍ଟ ସାର୍ବଜନୀନ ନକରି କାହିଁକି ତରବରିଆ ଭାବେ କରାଯାଉଛି ନିର୍ମାଣ କାମ?
ଏମାର ମଠ ମାଟି ତଳୁ ପୂର୍ବରୁ ଅନେକ ଐତିହ୍ୟ ଭଗ୍ନାବଶେଷ ମିଳିଥିବା ବେଳେ ପୁଣି କିଛି ଗୁପ୍ତଧନ ପାଇବା ସନ୍ଦେହରେ ଓବିସିସି ପକ୍ଷରୁ ବଡ଼ ବଡ଼ ଗାତ ଖୋଳାଯାଉ ନାହିଁ ତ ଆଗାମୀ ପରିଚାଳନା କମିଟି ବୈଠକରେ ଜିପିଆର୍ଏସ୍ ରିପୋର୍ଟ ସାର୍ବଜନୀନ କରାଯିବ ନା ନାହିଁ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणको आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।